नमस्कार, मो दृष्टि अधिकांत चैनल को समस्त बहुत बहुत स्वागत। आज आम आलोचना करवा आध्यात्मिक भित्ति प्रबंधर आमर दुईमार्किया क्वेश्चन गुड़िकर उत्तर प्रश्नगुड़िकर उत्तर विषय आलोचना करवा। तीनोटी दुई नंबर विशिष्ट प्रश्न पड़ब आई भितर दुईटी को जो दुईटा आसुव सहज लगुव से दुईटी करिबाकु पड़िबो। तेबे आलोचना आरंभ करिबा आमे। राजनीति क्षेत्र रे प्राचीन भारत रे आध्यात्मिकता किपरि मूल नीति थिला मु कहिछि सैंपल पेपर अनुसार मु आलोचना करूछि। तबे राजनीति क्षेत्र रे प्राचीन भारत रे आध्यात्मिकता किपरि मूल नीति थिला। प्राचीन भारत रे राजनीति क्षेत्र रे एई आध्यात्मिकता मूल नीति रूपे विद्यमान थिला। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ରାଜା ଥିଲେ ମହତି ଦେବତା ସଦୃଶ ଦେବତା ଭଳି ମାନୁଥିଲେ ପ୍ରଜାଗଣ ରାଜାଙ୍କୁ। ମହତି ଦେବତାର ସ୍ୱରୂପ ଭାବରେ ରାଜା ଗୃହୀତ ହେଉଥିଲେ। ରାଜା ଓ ପ୍ରଜାର ସମ୍ପର୍କ ସେହି ଆଧ୍ୟାତ୍ମିକତା ଉପରେ ହିଁ ପର୍ଯ୍ୟବସିତ ଥିଲା। ଏହା ବୃହଦାରଣ୍ୟକ ଉପନିଷଦର ବୃହଦାରଣ୍ୟକ କେଉଁଠି ଉଲ୍ଲେଖ ଅଛି ଏ ବିଷୟ ବୃହଦାରଣ୍ୟକ ଉପନିଷଦର ଜନକ ଯାଜ୍ଞ ବଳ୍କ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳେ। କିଭଳି ଜନକ ରାଜା ମହର୍ଷିମାନଙ୍କୁ ବେଦଶାସ୍ତ୍ରରେ ନିପୁଣ ଥିବା ମହର୍ଷିମାନଙ୍କୁ ସେ ନିଜେ ମଧ୍ୟ ଜଣେ ମାନେ ରାଜର୍ଷି ଥିଲେ। ଆଉ ସେ ରାଜର୍ଷି ଜନକ ତାମାନେ ରାଜର୍ଷି କହିଲେ ଯେ ରାଜା ସେ ଋଷି। ତେବେ ସେହି ଜନକ କ'ଣ କରୁଥିଲେ ବେଦ ଶାସ୍ତ୍ର ଆଦିରେ ନିପୁଣ ଥିବା ମାନେ ସନ୍ଥମାନଙ୍କୁ ତପସ୍ୱୀମାନଙ୍କୁ ମହର୍ଷିମାନଙ୍କୁ ମାନେ ସ୍ୱର୍ଣ୍ଣ ଗାଭୀ ଆଦି ସ୍ୱର୍ଣ୍ଣ ବିମଣ୍ଡିତ ଗାଭୀ ଆଦି ଦାନ କରୁଥିଲେ। ଆଉ ପ୍ରଜାମାନଙ୍କୁ ମଧ୍ୟ ସେ ଅତି ନିଜର ସନ୍ତାନ ଭଳିଆ ଜ୍ଞାନ କରୁଥିଲେ, ସେହିଭଳି ଭାବରେ ପ୍ରଜା ପାଳନ କରୁଥିଲେ। କାରଣ ସେ ସମୟରେ ଧର୍ମ ଉପରେ ଲୋକଙ୍କର ଗଭୀର ଆସ୍ଥା ଥିଲା, ଅର୍ଥାତ୍ ସେ ସମୟରେ ଆଧ୍ୟାତ୍ମିକତା ପର୍ଯ୍ୟବସିତ ଥିଲା ଆମର ରାଜନୀତି ପ୍ରାଚୀନ ଭାରତରେ। ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନ ଦେଇକି ଶୁଣିବା, ମନେ ରଖିବା। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସମନ୍ୱୟରେ ଗଠିତ ହେବା ଉଚିତ। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କ'ଣ ହୁଏ, ଅକର୍ମରେ ପରିଣତ ହୁଏ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ଯଦି ହେବ ନାହିଁ ତେବେ ତାହା କର୍ମ ହେବ ନାହିଁ, ଅକର୍ମ ହୋଇଯିବ, ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ହେଉଛି ତାର ନୈତିକ ଜୀବନ। ଆଉ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ ତଥା ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଦରକାର। ପ୍ରାଚୀନ ଭାରତରେ ଏଇଭଳି ଥିଲା। ଅବଶ୍ୟ ମଝିରେ ମାନେ ମଧ୍ୟଭାଗରେ ମଧ୍ୟଯୁଗୀୟ ସମାଜ ଯାହା କୁହାଯାଏ ବିଶେଷତଃ ସେ ସମୟରେ ବିଜ୍ଞାନ ଯୁଗର ମଣିଷ ଯାହା ଯେଉଁ ବିଜ୍ଞାନକୁ ଆବିଷ୍କାର ଉଦ୍ଭାବନ କଲା ପରେ ଆଧ୍ୟାତ୍ମିକତା ଉପରେ ତାର ଆସ୍ଥା ଯଥେଷ୍ଟ କମିଯାଇଥିଲା। କାରଣ ସେ ନିଜକୁ କର୍ତ୍ତା ହଁ ବୋଲି ମନେ କରୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଆଧୁନିକ ଅତ୍ୟାଧୁନିକ ସମାଜରେ ପୁଣି ସେହି ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇଛି ଆଧୁନିକ ସମାଜ। ଏହା ଶୁଭଙ୍କର ବୋଲି ଲେଖକ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ ଏବଂ ଭକ୍ତି କର୍ମ ଯାହା କର୍ମ କରିବା ଆମେ ଯାହା କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କର୍ମ ନ ହୁଏ, ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ନୈତିକତା ଉପରେ ଆଧାରିତ ହେବା ବାଞ୍ଛନୀୟ ଏବଂ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ ଓ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଦରକାର। ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କାହିଁକି କୁହାଯାଇଛି, ଆଧୁନିକ ଆମର ଯେଉଁ ବିଜ୍ଞାନ ଭିତ୍ତିକ ସମାଜ କହୁଥିଲା
ଯେ ଆଧ୍ୟାତ୍ମିକତା ଅଧୋଗତିର କାରଣ। ଆଜିର ମାନବ ସମାଜ ଓ ଜାତିର ରକ୍ଷକ, ଆଜିର ମାନବ ସମାଜ, ଆଜିର ମଣିଷ ଯେଉଁ ଅଛି, ଆଜିର ମାନବ ସମାଜ ଓ ଜାତିର ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକ ସାଜିଛି, ଭକ୍ଷକରେ ପରିଣତ ହୋଇଛି। ଏବଂ ସେ ଯେଉଁ କଥା ମୁଁ କହୁଥିଲି, ନିଜକୁ କର୍ତ୍ତା ହଁ ବୋଲି କହି ସେ ନିଜର ତଥା ମାନେ ଜାତିର ଅକଲ୍ୟାଣ ସାଧନ କରୁଛି, ନିଜର ଦେଶର ଜାତିର ସମସ୍ତଙ୍କର ଅକଲ୍ୟାଣ ସାଧନ କରୁଅଛି। ସଂକୀର୍ଣ୍ଣତାର ଗଣ୍ଡି ମଧ୍ୟରେ ଆବଦ୍ଧ ମଣିଷ ମାନବିକତା ଓ ଆଧ୍ୟାତ୍ମିକତା ପ୍ରତି ବିତସ୍ପୃହ ହୋଇପଡ଼ିଛି। ଆଧ୍ୟାତ୍ମିକତା କେବେ ହେଲେ କର୍ମହୀନତା ଶିକ୍ଷା ଦିଏ ନାହିଁ, କର୍ମକୁଣ୍ଠ ହେବା ପାଇଁ କୁହେ ନାହିଁ ଆଧ୍ୟାତ୍ମିକତା, ବରଂ କର୍ମପ୍ରବଣ ହେବା ପାଇଁ ଏବଂ ସତ୍ୟନିଷ୍ଠ ହେବା ପାଇଁ ପ୍ରେରଣା ଯୋଗାଏ। ତେବେ ଅଧୋଗତିର କାରଣ ଏହା ନୁହେଁ। ଆମର ଗୀତାରେ ମଧ୍ୟ କୁହାଯାଇଛି, ମୁଁ ବୁଝିବା ପାଇଁ କହିଦିଏ ମଝିରେ ମଝିରେ, ଗୀତାରେ ମଧ୍ୟ କୁହାଯାଇଛି, କର୍ମଣ୍ୟ ବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ ତୁମେ କର୍ମ କରିଯାଅ ମାତ୍ର ଫଳରେ ଆଶା ରଖ ନାହିଁ। ତେବେ ଏହା ଏଇ ଉଦାହରଣରୁ ଆମେ ଜାଣିଲେ, ଆହୁରି ମଧ୍ୟ ଅନେକ ଉଦାହରଣ ରହିଛି, ତେବେ ଏଇ ଉଦାହରଣରୁ ଆମେ ଜାଣିଲେ ଯେ ଆଧ୍ୟାତ୍ମିକତା କେବେ ହେଲେ କର୍ମକୁଢ଼ ହେବା ପାଇଁ, କର୍ମକୁଣ୍ଠ ହେବା ପାଇଁ ବା ଆମର ଅଧୋଗତି କରିବା ପାଇଁ ଆମକୁ ଶିକ୍ଷା ଦିଏ ନାହିଁ, ବରଂ କର୍ମ କରିବା ପାଇଁ, କର୍ମତତ୍ପର ହେବା ପାଇଁ, କର୍ମରେ ଏକନିଷ୍ଠତା ଆଣିବାର ଶିକ୍ଷା ପ୍ରଦାନ କରିଥାଏ। ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଭୌତିକବାଦ କ'ଣ? ଭୌତିକବାଦର ସ୍ୱରୂପ ହେଉଛି ଏହି ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ସୃଷ୍ଟି ହୋଇଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ ଅଟେ। ଏହା ଭୌତିକବାଦ କହେ। କ'ଣ କହେ? ଏ ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ ସମ୍ଭୂତ ହୋଇଅଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ମିଳନର ଗତି ଓ ମିଳନର ଫଳ। ଏହାକୁ କୁହାଯାଏ ଭୌତିକବାଦ ବା ଜଡ଼ବାଦ। ଜଡ଼ବାଦର ସ୍ୱରୂପ ନିର୍ଣ୍ଣୟ କର ମୁଁ ଯଦି ପଢ଼ିବି, ଏହା ଉତ୍ତର ଲେଖିବେ। ବେଦର ଆଦ୍ୟ ଉତ୍ସରଣ କିଭଳି ଘଟିଥିଲା? ପୁରାଣ ପ୍ରସିଦ୍ଧ ଆମର ଭାରତ ଭୂମିରେ ପ୍ରାଚୀନ ଯେଉଁ ଆର୍ଯ୍ୟ ଋଷିବୃନ୍ଦ ଥିଲେ, ଯେତେବେଳେ ସେମାନେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ପ୍ରକୃତିର ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ତାଙ୍କ ମୁଖରୁ ସ୍ୱତଃ ନିସୃତ ହୋଇଥିଲା ଦିବ୍ୟ ଗୀତିକା ସମୂହ। ଦିବ୍ୟ ଗୀତି ସମୂହ ସେଗୁଡ଼ିକ ପରବର୍ତ୍ତୀ ସମୟରେ ବେଦ ରୂପରେ ପରିଚିତ ହେଲା ଓ ସେଇଠୁ ହିଁ ବେଦର ଆଦ୍ୟ ଉତ୍ସରଣ ଘଟିଥିଲା ବୋଲି କୁହାଯାଏ। ଭୌତିକବାଦର ସ୍ୱରୂପ ବେଦାନ୍ତ ଦର୍ଶନ ଦ୍ୱାରା କ'ଣ ପ୍ରତିପାଦିତ ହୋଇଛି? ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନ ଠାରୁ ବେଦାନ୍ତ ଦର୍ଶନର ସ୍ୱରୂପ ଟିକେ ଭିନ୍ନ। ଏହା ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଅନ୍ୟ ଯେତେ ଦର୍ଶନ ଶାସ୍ତ୍ର ରହିଛି ସେସବୁକୁ ଖଣ୍ଡନ କରି ପ୍ରତିପାଦିତ ହୋଇଛି। ଆଉ ସେଇ ବେଦାନ୍ତ ଦର୍ଶନରେ କ'ଣ ମାନେ ପ୍ରତିପାଦିତ ହୋଇଛି? ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ, ବିଶ୍ୱର ଯାବତୀୟ ପ୍ରକ୍ରିୟାରେ ଏହା ପ୍ରକାଶମାନ। ତେବେ ଆମର ବେଦାନ୍ତ ଦର୍ଶନରେ ଉଲ୍ଲେଖ ଅଛି, ଯାହାକି ଅନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରିଛି, ଅନ୍ୟ ଦର୍ଶନଶାସ୍ତ୍ରର ବିଚାରକୁ ଖଣ୍ଡନ କରିଛି, ସେଇଥିରେ ଉଲ୍ଲେଖ ଅଛି ଯେ ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ରୂପେ ବିଦ୍ୟମାନ ଏବଂ ତାଙ୍କୁ ଆମେ କେଉଁଠି ଦେଖିବାକୁ ପାଇବା? ବିଶ୍ୱର ଯାବତୀୟ ପ୍ରକ୍ରିୟାରେ, ଯାବତୀୟ ସ୍ଥାନରେ ଆମେ ତାଙ୍କର ରୂପ ସଂଦର୍ଶନ କରିପାରିବା। ଯାବତୀୟ କହିଲେ ପଶୁ ପକ୍ଷୀ ଜୀବଜନ୍ତୁ
ଯେଉଁ ଜଡ଼ ନିର୍ଜୀବ ସବୁ ପଦାର୍ଥରେ ସେହି ଅଖଣ୍ଡ ସଚ୍ଚିଦାନନ୍ଦ ଏକ ବ୍ରହ୍ମଶକ୍ତି ହିଁ ବିଦ୍ୟମାନ, ତାହା ଆମେ ଜାଣିପାରିବା। ଭାରତୀୟ ଦେବମନ୍ଦିର ମାନଙ୍କର କଳା ନୈପୁଣ୍ୟ କ'ଣ ପାଇଁ ଉଦ୍ଦିଷ୍ଟ ବୋଲି ମନେ ହୁଏ? ଭାରତୀୟ ଦେବମନ୍ଦିର ମାନଙ୍କର କଳା ନୈପୁଣ୍ୟ କେବଳ ଦେବ ଶକ୍ତିର ମହତ୍ଵ ପ୍ରତିପାଦନ ଲାଗି ଉଦ୍ଦିଷ୍ଟ ବୋଲି ମନେ ହୋଇଥାଏ। ଦେବଶକ୍ତିର ମହତ୍ଵ ଅର୍ଥାତ୍ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦେବତାଙ୍କର ଆବିର୍ଭାବ ଘଟିଛି ଧରାପୃଷ୍ଠରେ ତଥା ସ୍ୱର୍ଗରେ ମଧ୍ୟ ତାଙ୍କର ରୀତିନୀତି ବିଚାର ଚାଲିଚଳନ କର୍ମ ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଥାଏ। ଦେବମନ୍ଦିର ଗୁଡ଼ିକରେ ଥିବା ଯେଉଁ କଳା ନୈପୁଣ୍ୟ ଯେଉଁ ମୂର୍ତ୍ତି ଆଦି ଅଙ୍କା ଯାଇଥାଏ ମନ୍ଦିର ଗାତ୍ରରେ ଖୋଦିତ ହୋଇଥାଏ ସେହିସବୁ ଦେବଶକ୍ତିର ମହତ୍ଵ ପ୍ରତିପାଦିତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ମନେ ହୁଏ। ଯେଉଁଠି ଦେଖିଲେ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ଗାତ୍ରରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା, ଫଳରେ କ'ଣ ହେବ? ସେସବୁ ଯେଉଁ ବିଭିନ୍ନ ମୂର୍ତ୍ତିମାନଙ୍କର ଯେଉଁ ଚିତ୍ରଣ କରାଯାଇଥାଏ ବା ନିଖୁଣ ଭାବରେ ତାଙ୍କର ପ୍ରତିକୃତି ଅଙ୍କନ କରାଯାଇଥାଏ, ଆମର ଶିଳ୍ପୀର ଚାରୁକଳା ବିମଣ୍ଡିତ ହୋଇକରି ସେଗୁଡ଼ିକ ଅପୂର୍ବ ସୁନ୍ଦର ଦେଖାଯାଉଥାନ୍ତି, ସେଇଥିରେ ଦେବଶକ୍ତି ନିହିତ ଥିବା ଦେବଶକ୍ତିର ମହତ୍ଵ ହିଁ ପ୍ରତିପାଦନ କରାଯାଇଥାଏ, ଯାହାଫଳରେ କି ଭାରତୀୟ ଜନପ୍ରାଣ ତା ପ୍ରତି ଆକର୍ଷିତ ହୁଅନ୍ତି, ଦେବତାମାନଙ୍କ ପ୍ରତି ତାଙ୍କର ଆସ୍ଥା ବଢ଼େ, ଆଧ୍ୟାତ୍ମିକତା ଉପରେ ସେମାନଙ୍କର ଭିତ୍ତି ସୁଦୃଢ଼ ହୁଏ। ଭାରତୀୟ ପ୍ରାଣକୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି କହିଛନ୍ତି ଲେଖକ। ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି ସେହି କଥା, ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ବିଶ୍ୱର ମୂଳ ପଦାର୍ଥ ଏବଂ ସକଳ ବିଶ୍ୱର ସକଳ କ୍ରିୟା ପ୍ରକ୍ରିୟାରେ ସେହି ଶକ୍ତି ବିଦ୍ୟମାନ। କିନ୍ତୁ ଏଠି ଆଜି ମୁଁ ଆଲୋଚନା କଲାବେଳୁ ଆରମ୍ଭରୁ କହିନାହିଁ, ଗୋଟେ କଥା କହିବାକୁ ପୁରା ଭୁଲିଯାଇଛି ଯେ ଦୁଇ ମାର୍କିଆ ପ୍ରଶ୍ନର ଏବଂ ତିନି ମାର୍କିଆ ପ୍ରଶ୍ନ ପାଞ୍ଚ ମାର୍କିଆର ତ ନିଶ୍ଚିତ ଭାବରେ ଲେଖିବେ, କିନ୍ତୁ ଦୁଇ ମାର୍କିଆ ତିନି ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପୂର୍ବରୁ ଲେଖା ଓ ଲେଖକଙ୍କ ନାଁ ନିଶ୍ଚିତ ଭାବରେ ଲେଖିବେ, କାରଣ ଲେଖା ଓ ଲେଖକ ପାଇଁ ଗୋଟିଏ ମାର୍କ ଉଦ୍ଦିଷ୍ଟ ଥାଏ ଏବଂ ଆଉ ଗୋଟିଏ ମାର୍କ ପ୍ରଶ୍ନର ଉତ୍ତର ପାଇଁ। ତେବେ ଆମର ସିମ୍ପଲ ପେପରରେ ଯେତିକି ଦୁଇ ମାର୍କିଆ ପ୍ରଶ୍ନ ଥିଲା ତାର ଉତ୍ତର ଆମେ ଆଲୋଚନା କରିସାରିଛୁ, ଯଦି ବହିରେ ଆଉ କିଛି ଅଛି ଦେଖିଦେବା, ଆଉ ବହି ଅନୁସାରେ ଟିକେ ଆଲୋଚନା କରିବା। ପରମାତ୍ମା ଶ୍ରୀ ଆଧ୍ୟାତ୍ମିକତା କ'ଣ ଭଲ ଭାବରେ ମୁଁ ବୁଝେଇ ଦେଉଛି, ମନ ଦେଇକରି ଶୁଣିବା। ପରମାତ୍ମା ଶ୍ରୀ ଆଧ୍ୟାତ୍ମିକତା କହିଲେ କ'ଣ ବୁଝ ପ୍ରଶ୍ନ ଆସେ ବେଳେବେଳେ। ପରମାତ୍ମା ଶ୍ରୀ ଆଧ୍ୟାତ୍ମିକତା କହିଲେ ଆମର ଆତ୍ମା ଭିତରେ ପରମାତ୍ମାଙ୍କର ସତ୍ତା ହିଁ ବିଦ୍ୟମାନ ରହିଛି, ସବୁ ଜୀବଙ୍କ ମଧ୍ୟରେ ଆତ୍ମା ରହିଛି, ଆତ୍ମା ରହିଛି ବୋଲି ସମସ୍ତେ ସଜୀବ, ଆମର ଜୀବନ ଅଛି, ଆମେ ଚଳପ୍ରଚଳ ହେଉଛୁ, କିନ୍ତୁ ସେହି ଆତ୍ମା କାହା ଦ୍ୱାରା ସୃଷ୍ଟି ହୋଇଛି? ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି, ପରମାତ୍ମା ତାକୁ ସୃଷ୍ଟି କରିଛନ୍ତି, ଆମ ଭିତରେ ସ୍ଥାପନ କରିଛନ୍ତି। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ବୁଝେଇ ଦେଉଛି ମୁଁ, ଆମର ଯେତେବେଳେ ମୃତ୍ୟୁ ହୋଇଯାଏ ଆତ୍ମା କେବେ ମରେ ନାହିଁ, ଆମର ଆତ୍ମା ଭିତରେ ଥିବା ଶରୀର ଭିତରେ ଯେଉଁ ଆତ୍ମାଟି ଥାଏ ତାହା ମରେ ନାହିଁ, ତାହା ପୁଣି ଅନ୍ୟ ଏକ ଘଟ ଖୋଜି ବସେ, ଘଟ ମାନେ ଶରୀର ଖୋଜି ବସେ ଏବଂ ସେଠି ଯାଇ ସେ ସ୍ଥାପିତ ହୋଇଯାଏ, ଅର୍ଥାତ୍ ଆତ୍ମା ଅମର, କେବଳ ଆମ ଶରୀର ନିର୍ଜୀବ ହୋଇକରି ପଡ଼ି ରହେ, ଶରୀର ମରିଯାଏ, ଶରୀର ମାନେ କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ଚିରସ୍ଥାୟୀ, ଦୀର୍ଘସ୍ଥାୟୀ ବି ନୁହେଁ, ଚିରସ୍ଥାୟୀ। ତେବେ ସେହି ଆତ୍ମାକୁ ପରମାତ୍ମା ହିଁ ସୃଷ୍ଟି କରିଛନ୍ତି ଏବଂ ସେହି ପରମାତ୍ମା କିଏ? ସେହି ସଚ୍ଚିଦାନନ୍ଦ ଅଖଣ୍ଡ ନିର୍ଗୁଣ ନିରାକାର ପୁରୁଷ ହେଉଛନ୍ତି ପରମାତ୍ମା
ଯିଏ ସବୁ ଆତ୍ମାର ସୃଷ୍ଟିକର୍ତ୍ତା। ଏହି ନିଗୁଢ଼ ତତ୍ତ୍ୱକୁ ସେ ଜାଣିପାରିଲେ, ଏହି ନିଗୁଢ଼ ତତ୍ତ୍ୱକୁ ଯିଏ ଜାଣିପାରିବ ସେ ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତାର ସ୍ୱରୂପକୁ ମଧ୍ୟ ବୁଝିପାରିବ ବୋଲି ମୁଁ ମନେ କରୁଛି। ତେଣୁ ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କହିଲେ ଏଇଆ ହିଁ ବୁଝିବାକୁ ପଡ଼ିବ। ଆତ୍ମା ଭିତରେ ପରମାତ୍ମା କିଭଳି ଭାବରେ ବିଦ୍ୟମାନ ରହିଛନ୍ତି ସବୁ ଆତ୍ମା ଭିତରେ, ମୁଁ ତ କହେ, ଗୋଟେ ଭିଡ଼ିଓ ବି କରିଥିଲି ମୁଁ, କ'ଣ ହେଲା ନା ମୁଁ କହିଦେଉଛି। ଆର ବର୍ଷ ଆମର ପଶ୍ଚିମ ଓଡ଼ିଶାରେ ଭାଇଜନ୍ତିଆ ଗୋଟେ ବଡ଼ ପର୍ବ, ଦଶହରା ମାସରେ ଯେଉଁ ଦୁର୍ଗାଷ୍ଟମୀ ପଡ଼େ ସେଇଦିନ କରାଯାଏ। ଆଉ ସେ ଭାଇଜନ୍ତିଆ ଦିନ କ'ଣ କରନ୍ତି, ଯାହାର ମାନେ ଭାଇ ଥାନ୍ତି, ବଡ଼ ଭାଇ ହୁଅନ୍ତୁ କି ସାନ ଭାଇ ହୁଅନ୍ତୁ, ତାଙ୍କ ପାଇଁ 108 ଦୁବ ଗଣା ଯାଇକିରି, ଯେତେଟି ଭାଇ ଥିବେ ସେତିକି 108 ଦୁବ ଲେଖାଏଁ ଗଣାଯିବ। ଆଉ ସେଥିରେ ଜିଉନ୍ତିଆ ମାନେ ସୂତାରେ ତିଆରି, ବେକରେ ପିନ୍ଧନ୍ତି, ହାତରେ ବି ଲଗାନ୍ତି ଜିଉନ୍ତିଆ, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଥିବେ ତ ଭଲ ଭାବରେ ବୁଝିପାରୁଥିବେ। ସେ ଜିଉନ୍ତିଆ ଗୁଡ଼େଇ ଦିଆଯାଏ, ଆଉ ସେଥିରେ କିଛି ମାନେ ଆତ ହଉ, ଆତକୁ ସୀତାଫଳ ବି କୁହାଯାଏ, ସେ ଆତ ହଉ କିମ୍ବା କାକୁଡ଼ି ହଉ ବାନ୍ଧିକିରି ଦୁର୍ଗାଙ୍କ ନିକଟରେ ଚଢ଼ାଯାଏ। ଦିନସାରା ଉପାସ ରହିବାକୁ ପଡ଼େ ଏଥିପାଇଁ। ତା ପରଦିନ ସକାଳୁ ସ୍ନାନ ସାରି ମାନେ କିଛି ପୋଖରୀରେ ହେଉ କିମ୍ବା ନଦୀରେ ହେଉ, ଆଗକାଳରେ ତ ପୋଖରୀ ନଦୀରେ ସ୍ନାନ କରୁଥିଲେ, ସେଇ ସ୍ଥାନକୁ ଯାଇକିରି ମାନେ ଭୋରରୁ 3-4 ଯାଆନ୍ତି ସେଇ ସ୍ତ୍ରୀ ଲୋକମାନେ, ଯେଉଁମାନେ କରୁଥିବେ ବ୍ରତ, ଏଇ ବ୍ରତଟି ଭାଇଜଙ୍କିଆ ବ୍ରତ, ସେମାନେ ଯିବେ ଆଉ କାଠି ଗାଡ଼ିବେ, କାଠି ଗାଡ଼ିକିରି ପାଣି ପିଇବେ, ଦିନସାରା ପାଣି ବି ପିଇ ନଥିବେ ଭାଇଜଙ୍କିଆ ଦିନ। ତା ପରଦିନ ଭୋରରୁ 3-4 ବେଳୁ ଯାଇକିରି ସ୍ନାନ କରିବେ, କାଠି ଗାଡ଼ିବେ, ସ୍ନାନ କରିବେ, ସେଠି ପୂଜା ଅର୍ଚ୍ଚନା ଆଦି ଦୁର୍ଗାଙ୍କୁ କରିବେ। ତାପରେ ଯାଇ ଚଣା, 8 ଚଣା, 8 ଚାଉଳ, ଦହି ଆଉ ଗୁଡ଼ ସାଙ୍ଗରେ ଏମିତି ହାତରେ ଧରିବେ, ମାନେ ତାକୁ ଗିଣିବେ। ଚଣା ଏତେ ବଡ଼ ବଡ଼ ଚଣା, 8 ଚଣା ଗିଣିବାକୁ ପଡ଼େ, ମୁଁ ନିଜେ ବି କରେ। ଏଇଟା ଭାଇଜନ୍ତିଆ ବ୍ରତରେ ଉଲ୍ଲେଖ ଅଛି ଯେ ଦିନସାରା ଉପାସ ରହିବାକୁ ପଡ଼େ। ମୋର ଗୋଟେ ଝିଆରୀ ଅଛି ଯିଏକି ତାକୁ ତାର ଶାଶୁ ଶ୍ୱଶୁର ବି ଭାରି ଦୁର୍ବଳ, ଆଉ ତାଙ୍କର ସେବା କରିବାକୁ ପଡ଼େ, କାରଣ ସେ ଗୋଟିଏ ମାତ୍ର ବୋହୂ, ତାଙ୍କର ସେବା ବି ତାକୁ କରିବାକୁ ପଡ଼େ। ଏପଟେ ଦଶହରା ବେଳକୁ ମାନେ ଘରର ଝିଅମାନେ ଯେତିକି ଥାଆନ୍ତି ଘରକୁ ଆସିଯାଆନ୍ତି, ବାହା ହେଇକିରି ଯେଉଁ ଶାଶୁଘରକୁ ଯାଇଥାନ୍ତି ସବୁ ଝିଅମାନେ ବି ଘରକୁ ଆସିଥାନ୍ତି, ସେଇ ଝିଅମାନଙ୍କର ପୁଣି ଛୁଆପିଲା ଥାଆନ୍ତି, ମାନେ ଏତେ ଲୋକଙ୍କର ଜଞ୍ଜାଳ କଲାପରେ ସେ ପୁରା ଦୁର୍ବଳ ହେଇଯାଏ, ଦୁର୍ବଳ ମନେ କରେ ଉପାସ ଦିନ ସବୁ ଏତେ କାମ କଲାପରେ। ସେ ତ ଏମିତି ହେଲା ଦିନେ ପୁରା ମୂର୍ଚ୍ଛା ହେଇକିରି ପଡ଼ିଗଲା। ତାପରେ ସେ ମୋତେ ଫୋନ୍ କରିକି କହିଲା, ଆଉ ମାଉସୀ ତୁ ଗୋଟେ ଭିଡ଼ିଓ କର, ମୋତେ ତାମାନେ ଭାରି କଷ୍ଟ ହେଉଛି, ଏମିତି ଉପବାସ ଦିନ ଏଇ ଦେଢ଼ଶାଶୁ ମାନେ, ମୋ ଶାଶୁ ତ କିଛି କହନ୍ତି ନାହିଁ କିନ୍ତୁ ମୋ ଦେଢ଼ଶାଶୁ ମାନେ ପାଣି ପିଅନ୍ତି ନାହିଁ, ଉପାସରେ ପାଣି ପିଅନ୍ତି ନାହିଁ, କିଛି ଖାଆନ୍ତି ନାହିଁ, ଏଇଆ କହିକିରି ମୋତେ କିଛି କରିବାକୁ ଦେଉନାହାନ୍ତି, କିନ୍ତୁ ମୋତେ ଭାରି ଦୁର୍ବଳ ଲାଗୁଛି ଆଉ ଏମିତି ମୂର୍ଚ୍ଛା ହେଇକିରି ବି ପଡ଼ିଗଲି ମାଉସୀ, ଏ ଉପରେ ତୁ କିଛି ଗୋଟେ ଭିଡ଼ିଓ କର, ମୁଁ ଜାଣିଛି ତୁ ଭଲ ଭାବରେ ମାନେ ପ୍ରମାଣ ଦେଇକିରି କରିପାରିବୁ ଭିଡ଼ିଓଟି, ଆଉ ତୁ ଭିଡ଼ିଓ କର, ମୁଁ ମୋ ଦେଢ଼ଶାଶୁମାନଙ୍କୁ ଦେଖେଇବି, କମସେ କମ୍ ସେମାନେ ବୁଝନ୍ତୁ। ତାପରେ ମୁଁ ଭିଡ଼ିଓଟି କରିଥିଲି, ମୁଁ ସେ ଭିଡ଼ିଓରେ କହିଥିଲି ଆମ ସମସ୍ତଙ୍କର ଆତ୍ମା ଭିତରେ ପରମାତ୍ମା ବିଦ୍ୟମାନ, ପରମାତ୍ମା କହିଲେ ଆମେ ସେ ଭଗବାନଙ୍କୁ ହିଁ ବୁଝୁ, ଅଖଣ୍ଡ ସଚ୍ଚିଦାନନ୍ଦ ସେଇ ଯେଉଁ ପରମେଶ୍ୱର ସେ ହିଁ ହେଉଛନ୍ତି ପରମାତ୍ମା, ଆଉ ସେଇ ପରମାତ୍ମା ଆତ୍ମା ଭିତରେ ସେ ବିଦ୍ୟମାନ, ସବୁ ଜୀବଙ୍କର ଆତ୍ମା ଭିତରେ ବିଦ୍ୟମାନ ରହିଛନ୍ତି। ତେବେ ଆମେ ଯେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଉଛୁ, ଉପବାସ କରିକି ଆମ ଶରୀରକୁ ଯେଉଁ କଷ୍ଟ ଦେଉଛୁ, ଶରୀର ଭିତର ଆତ୍ମା ମଧ୍ୟ କଷ୍ଟ ପାଉଛି, ପାଉଛି କି ନାହିଁ ଆପଣମାନେ କୁହନ୍ତୁ ତ, ବହୁତ କଷ୍ଟ ପାଉଛି, ମାନେ ଭୋକ ଲାଗିଲେ ଶରୀର ଦୁର୍ବଳ ଲାଗିବ, ତାପରେ ଖାଇବା ଜିନିଷ ଦେଖିଲେ ଯାହା ହେଲେ ବି ମାନେ ପେଟ ପାଇଁ ଭୋକ ଲାଗିଲେ ତ ଖାଇବା ଜିନିଷ ଇଚ୍ଛା ହିଁ ହେବ ନା, ଯେଉଁ ଘରେ ଅନ୍ୟମାନେ ସବୁ ଖାଉଥିବେ ପୁରୁଷମାନଙ୍କ ପାଇଁ, ଯେଉଁମାନେ ଉପାସ କରୁନଥିବେ ଘରର ଅନ୍ୟ ମେମ୍ବର ସବୁ, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ଆମକୁ ଗୃହିଣୀମାନଙ୍କୁ ହିଁ କରିବାକୁ ପଡ଼େ,
ତେବେ ଖାଦ୍ୟ ପ୍ରସ୍ତୁତ କଲାବେଳେ ବି ଖାଇବାର ଲୋଭ ଆସିଯିବ, ଇଚ୍ଛା ହେଇଯିବ। ତେବେ ଏଇଭଳିଆ ଉପାସରେ କି ଲାଭ? ମାନେ ଇଚ୍ଛା ହେବ ମାନେ କ'ଣ? ଆମର ଭିତରେ ଥିବା ଆତ୍ମା ବି ତାହା ଇଚ୍ଛା କରୁଛି ବୋଲି ଆମର ଇଚ୍ଛା ହେଉଛି। ତେବେ ଆତ୍ମାକୁ କଷ୍ଟ ଦେଇକିରି ଯଦି ଆମେ କିଛି ପୂଜା ଧୂଜା କରିବା, ସେଇ ପୂଜା ବିଫଳ ହେଇଯାଏ ମୋ ହିସାବରେ। ମୁଁ ମୋଟେ ବିଶ୍ୱାସ କରେ ନାହିଁ ତାକୁ, ମୁଁ କୌଣସି ଉପାସ କରେ ନାହିଁ। ମୁଁ କହୁଥିଲି, ଏବେ କହୁଥିଲି ଯେ ମୁଁ ଭାଇ ଜନ୍ତିଆ କରେ ବୋଲି, କିନ୍ତୁ ମୁଁ ଖାଇ ପିଇକିରି କରେ, ମାନେ ଟିକିରି ସୁଜି କିମ୍ବା ସିମେଇ ଏମିତି ସକାଳୁ କରିକି ଭୋଗ ଲଗାଯାଏ, ତାପରେ ମୁଁ ତାକୁ ଖାଏ। କ୍ଷୀର ତ ଏସିଡ଼ିଟି ପାଇଁ ପିଇ ପାରେନି, କିନ୍ତୁ ଖାଏ ତାକୁ। ତାପରେ ତଥାପି କ୍ଷୀର ଟିକେ ପିଇଲେ ମାନେ ଦେହ ଟିକେ ଶକ୍ତି ମିଳିବ ବୋଲି ମୋର ମା ବାଧ୍ୟ କରେ ମୋତେ। ସେଥିପାଇଁ ମୁଁ କ'ଣ କରେ ନା, କ୍ଷୀରରେ ମହୁ ଦେଇଦିଏ, ଥଣ୍ଡା କରେ ଦେହକୁ, ବହୁତ ଥଣ୍ଡା, ମୁଣ୍ଡକୁ ବି ବହୁତ ଥଣ୍ଡା କରେ। ଦ୍ୱିପହରରେ ମୋର ଝିଅ ବି କରେ, ତ ଆମେ ଦୁଇ ମା ଝିଅ, ମୋର ମା ବି, ତିନି ଜଣ ଯାକତା ଆମେ କ୍ଷୀରରେ କଦଳୀ ଚକଟି ଦେଉ, କଞ୍ଚା କ୍ଷୀରରେ। କଦଳୀର କ୍ଷୀରର ସ୍ମେଲ୍ ବି ମୁଁ ଟିକେ ଭଲ ଲାଗେନି ମୋତେ। କଦଳୀ ଚକଟି ଦିଏ, ପାଚିଲା କଦଳୀ, ଆଉ ସେଇଥିରେ ମହୁ ଦେଇଦିଏ। ମହୁର ବାସ୍ନା ବି ଆସିବ, କଦଳୀର ବାସ୍ନା ବି ଆସିବ। ତାପରେ ସେଇଟା ଗ୍ଲାସେ ଲେଖାଏଁ ପିଇ ଦେଉ ଦ୍ୱିପହର ସମୟରେ, ସକାଳୁ ଏଇ ଟିଫିନ୍ ଯାହା କହିଲି ମୁଁ, ସିମେଇ ଆଦି, ସେଇସବୁ ଖାଇଥାଉ। ତାପରେ ସନ୍ଧ୍ୟାରେ ପୂଜା ବେଳକୁ ଯାହା ସବୁ ପ୍ରସାଦ ପାଇଁ କରାଯାଇଥାଏ, ତିଆରି କରାଯାଇଥାଏ, ସେଇ ପ୍ରସାଦ ମା ଦୁର୍ଗାଙ୍କୁ ଭୋଗ ଲାଗିଲା ପରେ ପୁଣି ସେଇଆ ଖାଉ, ପାଣି ବି ପିଉ। ପାଣି ନ ପିଇଲେ ବି ମୋତେ ଭାରି କଷ୍ଟ ହୁଏ, ତେବେ ମୁଁ ଉପାସ ମୋଟେ ରହିପାରେ ନାହିଁ, ବହୁତ କଷ୍ଟ ଲାଗେ ମୋତେ। ଆଉ ମୁଁ ସେଇଆ ହିଁ ବିଶ୍ୱାସ କରେ, ଶରୀର ଭିତର ଆତ୍ମାକୁ କଷ୍ଟ ଦେଇକିରି ଆମେ କେବେ ବି ସଫଳତା ବା ପ୍ରଭୁଙ୍କର ଅନୁକମ୍ପା ଲାଭ କରିପାରିବା ନାହିଁ। ସେଇ ଭିଡ଼ିଓଟି କରିକିରି ମୁଁ ଛାଡ଼ିଲି। ତେଣୁ ଖାଇ ପିଇକିରି କରିବା କଥା, ନିଜ ଶରୀରକୁ ସୁସ୍ଥ ରଖିଲେ ଯାଇ ଭଗବାନଙ୍କ ପ୍ରତି ଭକ୍ତି ଆସିବ ମନ ଭିତରେ। ଆଉ ସବୁଠାରୁ ବଡ଼ କଥାଟି କ'ଣ ଜାଣିଛନ୍ତି, ପୁରୀରେ ଯେଉଁ ପଣ୍ଡାମାନେ ଠାକୁରଙ୍କୁ ଭୋଗ ଲଗାନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଠାକୁରଙ୍କୁ ଭୋଗ ଲଗାନ୍ତି, ସେମାନେ ପ୍ରଥମେ ପେଟେ ଖାଆନ୍ତି, ପେଟ ପୁରେଇକିରି ଖାଆନ୍ତି, ଘରୁ ଖାଇକିରି ଆସନ୍ତି, ତାପରେ ଯାଇ ଭଗବାନଙ୍କ ପାଇଁ ଯେଉଁ 60 ପୌଟି ଅନ୍ନ ବ୍ୟଞ୍ଜନ ମାନେ ମିଠା ଦ୍ରବ୍ୟ ଯାହା ସବୁ ବି ତିଆରି କରାଯାଇଥାଏ, ସେସବୁ ଯାଇକି ଠାକୁରଙ୍କ ନିକଟରେ ଭୋଗ ଲଗାନ୍ତି। ଏହାର କାରଣ ବି ରହିଛି, କାରଣ କ'ଣ, ଯଦି ସେମାନେ ଭୋଗିଲା ଥିବେ ସେଇ ଖାଦ୍ୟ ଦ୍ରବ୍ୟ ଉପରେ ତାଙ୍କର ନଜର ପଡ଼ିଯିବ। ନଜର ମାନେ ସେମିତି ମୁଁ ଖରାପ ନଜର କଥା କହୁନାହିଁ, ଲୋଭ ଆସିଯିବ, ଖାଇ ମୁଁ ଖାଆନ୍ତି କି, କେତେବେଳେ ଭୋଗ ସରନ୍ତା, କରା ସରନ୍ତା, ପୂଜା ସରନ୍ତା, ମୁଁ ଖାଆନ୍ତି କି, ଏଇଭଳିଆ ମନଟେ ଯେଉଁ ଆସେ, ସେଇ ମନଟି ଆସିଗଲେ, ସେଇ ଲୋଭଟି ଆସିଗଲେ ଠାକୁର ଆଉ ପାଇବେ ନାହିଁ ସେଇ ଭୋଗ। ସେଇଥିପାଇଁ ସେଠି ଏଇ ନିୟମ ଅଛି କି ପଣ୍ଡାମାନେ ଆଗ ଖାଇଦିଅନ୍ତି, ପେଟେ ପେଟେ ଖାଇଦିଅନ୍ତି, ଯାହା ଖାଇବା କଥା ଘରୁ ଖାଇଦିଅନ୍ତି, ଆଉ ଆସିକରି ଠାକୁରଙ୍କର ଭୋଗ କରନ୍ତି। ତେଣୁ ମୁଁ ଏଇ ଉପରେ, ଏଇ କଥା ଉପରେ ବିଶ୍ୱାସ କରେ, ପ୍ରଥମେ ଆତ୍ମାକୁ ସନ୍ତୁଷ୍ଟ କଲେ ପରମାତ୍ମା ସନ୍ତୁଷ୍ଟ ହେବେ। ଆତ୍ମା ଯଦି କଷ୍ଟ ପାଇବ, ପରମାତ୍ମା ବି କଷ୍ଟ ପାଇବେ। ଆଉ ପରମାତ୍ମା ଯଦି ସନ୍ତୁଷ୍ଟ ନ ହେବେ, ଆମେ ତାଙ୍କର ଦୟା ଲାଭ କରିପାରିବା ନାହିଁ। କେତେ ଜଣ ମୋ ସହ ସହମତ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ, ଆଉ ଯେଉଁମାନେ ଅମତ ତାହା ବି ଲେଖିକିରି ଜଣେଇବେ, ମୁଁ ଦୁଃଖିତ ହେବି ନାହିଁ। କାରଣ ସଂସାରରେ ଏତେ ମଣିଷ ଅଛନ୍ତି, ସମସ୍ତଙ୍କର ମତ ସମାନ କେବେ ବି ହେଇପାରିବ ନାହିଁ। ମୋର ଯାହା ମତ ମୁଁ ଦେଲି। ତେବେ ସରିଲା ଆମର 2 ମାର୍କିଆ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ଆମେ 3 ମାର୍କିଆ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ବହୁତ କୁଣ୍ଠିତ ହେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଅଧିକରୁ ଅଧିକ ସେୟାର କରିବେ, ସାଙ୍ଗସାଥିଗଣ ମଧ୍ୟ ଜାଣନ୍ତୁ, ସବୁ ସାଙ୍ଗସାଥିମାନେ ବି ଜାଣିବେ, ସେମାନେ ବି ଲାଭ ପାଇବେ, ଏହା ଆପଣମାନଙ୍କୁ ବି ମାନେ ସେମାନେ ଖୁସି ହେଲେ ଆପଣମାନଙ୍କର ବି ଲାଭ ହେବ। ତେଣୁ ଅଧିକରୁ ଅଧିକ ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନଥିବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିକିରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍କୁ ଦବାଇଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁରନ୍ତ ଦେଖିବାର ସୁଯୋଗ ପାଇବେ। ରହୁଛି ପରବର୍ତ୍ତୀ ଭିଡ଼ିଓରେ 3 ମାର୍କିଆ କ୍ୱେଶ୍ଚିନ୍ ଉପରେ, କ୍ୱେଶ୍ଚିନ୍ ଆନ୍ସର୍ ଉପରେ ଆମେ ଆଲୋଚନା କରିବା।